ଫେସବୁକ୍ ଆଇ ଥିଙ୍କ୍ ବୋଲି ମୁଁ ଏତେ ଦିନ ହେଲା ଭିଡ଼ିଓ ବନେଇବା ବନ୍ଦ କରିଦେଇଛି ଆଣ୍ଡ ଦ ରିଜନ୍ ଆକ୍ଚୁଆଲି ବହୁତ କିଛି ଅଛି ତ ମୁଁ ଆପଣଙ୍କୁ ଆଉ କେତେବେଳେ ନିହାତି ଭାବରେ କହିବି ତ ଯଦି ଭିଡ଼ିଓ କିଛି ଟିକେ ବି ଭଲ ଲାଗିବ ଦେନ୍ ପ୍ଲିଜ୍ ଥମ୍ସ ଅପ୍ କରିଦେବେ ମୋତେ ବହୁତ ଭଲ ଲାଗିବ ଆଉ ଯଦି ଟିକେ ବି ଭଲ ଲାଗିବ ଭିଡ଼ିଓଟି ଦେନ୍ ଆପଣ ପ୍ଲିଜ୍ ଲାଇକ୍ ସେ ସବସ୍କ୍ରାଇବ୍ କରିବେ ବିଲକୁଲ ବି ନାହିଁ ଆଣ୍ଡ ହଁ ଆପଣ ଯେମିତି ଡାଇରେକ୍ଟଲି ଜାଣିଥିବେ ରିଗାର୍ଡିଂ କେଉଁ ଭିଡ଼ିଓଟା ମୁଁ ବନେଇବାକୁ ଯାଉଛି ତ ବେସିକଲି ମୁଁ ଏଇଟା ଗୋଟେ ଲାଇଫ୍ ସ୍କିନ୍ କେୟାର୍ ରୁଟିନ୍ ଆପଣ ସହିତ ସେୟାର୍ କରିବାକୁ ଯାଉଛି ଯେଉଁଟାକି ଜଣେ ବିଗିନର୍ସ ଅଛନ୍ତି ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି ବେସିକଲି ସେମାନଙ୍କ ପାଇଁ ବିକଜ୍ ସେମାନଙ୍କ ପାଖରେ ବହୁତ ସାରା ଟାଇମ୍ ଥାଏ କିମ୍ବା ଅଫୋର୍ଡେବଲ୍ ପ୍ରାଇସ୍ ଭିତରେ ବହୁତ କମ୍ ଜିନିଷ ମଧ୍ୟରେ ବହୁତ ଇନ୍ଭେଷ୍ଟମେଣ୍ଟ ନକରି ଜିନିଷ କିନ୍ତୁ ଯେତା କିନ୍ତୁ ନେଇପାରିବ ମୁଁ ଭିଡ଼ିଓ ଆପଣଙ୍କୁ କହିବି ତ ଆମକୁ କେବଳ କେବଳ ତିନିଟା ଜିନିଷ ନିହାତି ଭାବରେ ୟୁଜ୍ କରିବା ଦରକାର ତ ଫାର୍ଷ୍ଟ ଜିନିଷ ହେଉଛି ଟୋନର୍ ଆଣ୍ଡ ସେରମ୍ ଆଣ୍ଡ ମଶ୍ଚରାଇଜର୍ ତ ମୁଁ କ'ଣ ୟୁଜ୍ କରେ ଆଉ ଆପଣ ଯଦି ସେଇ ପ୍ରଡକ୍ଟ ଡିଟେଲ୍ ଜାଣିବାର ଅଛି ଦେନ୍ ଆପଣ ମୋତେ କମେଣ୍ଟ କରିବେ ଦେନ୍ ଆପଣଙ୍କୁ ନିହାତି ଭାବରେ କମେଣ୍ଟ ଦ୍ୱାରା ଆନ୍ସର୍ ଦେବି ତ ଚାଲନ୍ତୁ ଦେନ୍ କରି ଭିଡ଼ିଓକୁ ଷ୍ଟାର୍ଟ କରିବା ତ ପ୍ରଥମେ ହେଉଛି ମୁଁ ଏବେ ମୋ ଫେସ୍ ଭଲସେ କ୍ଲିନ୍ କରିଦେଇଛି ଲାଇକ୍ ଫେସ୍ ୱାଶ୍ କରିଦେଇଛି ତାପରେ ମୁଁ ଏଠି ଆପ୍ଲାଏ କରିବି ହେଉଛି ଟୋନର୍ ଅନ୍ ଟୁ ମାଇ ସେକେଣ୍ଡ ପ୍ରଡ଼କ୍ଟ ୱିଚ୍ ଇଜ୍ ସେରମ୍ ସୋ ସେରମ୍ ଆମେ ଏଥିପାଇଁ ଆପ୍ଲାଏ କରୁ ବିକଜ୍ ଆମର ସ୍କିନ୍ରେ ବହୁତ ସାରା କନ୍ସର୍ନ ଥାଏ ଆଣ୍ଡ ସେରମ୍ ବି ମଧ୍ୟ ସମସ୍ତଙ୍କର ସ୍କିନ୍ କନ୍ସର୍ନ ନେଇକି ଆମେ ୟୁଜ୍ କରିବା ଦରକାର ତ ଯେତେବେଳେ ବି ଆମେ ସେରମ୍ ୟୁଜ୍ କରୁଛେ ତ ୱାନ୍ ଡ୍ରପ୍ ଆପଣ ଦେଖିପାରୁଥିବେ ନେଇଛେ ଆଣ୍ଡ ଜଷ୍ଟ ଫୋରହେଡ଼୍ରେ ଗୋଟେ ଡ୍ରପ୍ ନେଇଛି ଆଣ୍ଡ ଜଷ୍ଟ ୟୁ ଜଷ୍ଟ ଡ୍ୟାବ୍ ଅନ୍ ୟୋର୍ ଫେସ୍ ଡୋଣ୍ଟ ରଫ୍ ଅନ୍ ୟୋର୍ ଫେସ୍ ଲାଇକ୍ ଦିସ୍ ଜଷ୍ଟ ଡ୍ୟାବ୍ କରିବେ ଏଇ ଟାଇପ୍ର ତାକି ବହୁତ ଭଲସେ ଆମ ସ୍କିନ୍ରେ ପେନେଟ୍ରେଟ୍ ହେଇଯାଏ ଜରୁରୀ ନୁହେଁ ଆପଣ ରଫ୍ କଲେ ହିଁ ଆପଣଙ୍କ ସ୍କିନ୍ରେ ବହୁତ ଭଲସେ ପେନେଟ୍ରେଟ୍ ହେବ ବହୁତ ଜଣ ଏଇଭଳିଆ ରଫ୍ କରନ୍ତି ବଟ୍ ଡୋଣ୍ଟ ରଫ୍ ଅନ୍ ୟୋର୍ ଫେସ୍ ତ ସେଥିପାଇଁ ସ୍କିନ୍ଟା ବହୁତ ହାର୍ଶ ରୁହେ ସୋ ସେଇଭଳିଆ ଆପଣ ବିଲକୁଲ ବି କରିବେନି ଜଷ୍ଟ ଡ୍ୟାବ୍ କରିଲେ ବି ମଧ୍ୟ ଆପଣଙ୍କ ସ୍କିନ୍ରେ ବହୁତ ଭଲସେ ପେନେଟ୍ରେଟ୍ ହେଇଯାଏ ସେରମ୍ ଆମର ସେକେଣ୍ଡ ଲେୟର୍ ଅଫ୍ ଦ ସ୍କିନ୍ ଯାଇକି ଆମ କନ୍ସର୍ନ ଏରିଆରେ କାମ କରେ ସୋ ସେଥିପାଇଁକା ଆମେ ସେରମ୍ଟା ୟୁଜ୍ କରୁ ସୋ ସେରମ୍ ଇଜ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ଟୁ ଆୱାର୍ ସ୍କିନ୍ ତ ମୁଁ ଧୀରେ ଧୀରେ ଆପଣମାନଙ୍କ ସହିତ ସବୁ ଛୋଟ ଛୋଟ ଭିଡ଼ିଓ ସେୟାର୍ କରିବି ବିକଜ୍ ମୁଁ ବହୁତ ବଡ଼ ଭିଡ଼ିଓ କଲେ ଆପଣମାନେ ଦେଖିବାକୁ ପସନ୍ଦ କରୁନାହାନ୍ତି ସୋ ଦ୍ୟାଟ୍ସ ୱାଇ ଜଷ୍ଟ ନଟ୍ ଡୁଇଂ ଦ୍ୟାଟ୍ ଆଣ୍ଡ ଅଲ୍ସୋ ଆପ୍ଲାଏ ଅନ୍ ୟୋର୍ ନେକ୍ ଲିଟିଲ୍ ବିଟ୍ ଆଣ୍ଡ ହ୍ୟାଣ୍ଡରେ ଯେତିକି ବି ଆପଣଙ୍କର ପ୍ରଡ଼କ୍ଟ ଲାଗିଥିବ ସେଟା ଆପଣଙ୍କ ହ୍ୟାଣ୍ଡରେ ଲଗାଇଦେବେ ସୋ ଲାଷ୍ଟ ପ୍ରଡ଼କ୍ଟ ଆପ୍ଲାଏ ଦ ଗୁଡ୍ ଆମାଉଣ୍ଟ ଅଫ୍ ଦ ମଶ୍ଚରାଇଜର୍ ଅନ୍ୟ ଫେସ୍ ତ ସ୍କିନ୍ରେ ମଶ୍ଚରାଇଜର୍ ଆପଣଙ୍କର ବହୁତ ଭଲ କାମ କରେ ଲାଇକ୍ ଆପଣଙ୍କ ସ୍କିନ୍ର ମଶ୍ଚରକୁ ବହୁତ ଭଲ ବନେଇକି ରଖେ ଆଣ୍ଡ ଏଇଟା ଆମକୁ ଜରୁରୀ ବହୁତ ଆପ୍ଲାଏ କରିବା ସୋ ଯାହା ବି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ସେତେବେଳେ ଲାଷ୍ଟରେ ଆପଣଙ୍କର ମଶ୍ଚରାଇଜର୍ ନିହାତି ଭାବରେ ଆପ୍ଲାଏ କରିବା ଦରକାର ସୋ ଏଇଠି ମୋର ମଶ୍ଚରାଇଜର୍ ଆପ୍ଲାଏ କରିଦେଲି ଆଣ୍ଡ ମୁଁ ଏଇଟା ଜଷ୍ଟ ଛାଡ଼ିଦେବି ଜଷ୍ଟ 2-3 seconds ପାଇଁ ଆଣ୍ଡ ଜଷ୍ଟ ପ୍ୟାଡ୍ ଡ୍ରାଏ ହେଇଯିବ ଆପଣଙ୍କ ସ୍କିନ୍ରେ ଦେନ୍ ଆପଣଙ୍କ ସ୍କିନ୍ କେୟାର୍ ରୁଟିନ୍ ପୁରା ଏତିକି ହିଁ ଫଲୋ କରିବାର ଅଛି ଦେନ୍ ଲିପ୍ ବାମ୍ ଯଦି ଆମେ ସ୍କିନ୍ର କେୟାର୍ କରୁଛୁ ଓବିଅସ୍ଲି ଲିପ୍ ବାମ୍ ବି ବହୁତ ଜରୁରୀ ତ ମୁଁ ଏଠି ମୋର ଲିପ୍ ବାମ୍ ଆପ୍ଲାଏ କରିବି ଫଲୋ କରିବାର ଦେନ୍ ଲିପ୍ ବାମ୍ ଯଦି ଆମେ ସ୍କିନ୍ର କେୟାର୍ କରୁଛୁ ଓବିଅସ୍ଲି ଲିପ୍ ବାମ୍ ବି ବହୁତ ଜରୁରୀ ତ ମୁଁ ଏଠି ମୋର ଲିପ୍ ବାମ୍ ଆପ୍ଲାଏ କରିବି ତ ଏଇଠି ଏତିକି ହିଁ ଥିଲା ସ୍କିନ୍ କେୟାର୍ ରୁଟିନ୍ ଯେଉଁଟାକି 3 ଷ୍ଟେପ୍ ଆପଣ ରେଗୁଲାର ୟୁଜ୍ କରି ଏଇଟା ହେଇଯିବ ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ଟିକେ ବି ତ ଡୁ ଲାଇକ୍ ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ ଦ ଚ୍ୟାନେଲ୍ ଆଣ୍ଡ ସି ୟୁ ଇନ୍ ନେକ୍ସଟ ଭିଡ଼ିଓ ଟିଲ୍ ଦେନ୍ ବାଏ ବାଏ ଟେକ୍ କେୟାର୍